ପତ୍ନୀଙ୍କ ଚାକିରିରେ ସନ୍ତୁଷ୍ଟ ନଥିଲେ ସ୍ୱାମୀ, ସବୁବେଳେ ଚାକିରି ଛାଡ଼ିବାକୁ ବାଧ୍ୟ କରୁଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ କିଛି ଦିନ ହେବ ଲାଗି ରହୁଥିଲା ଝଗଡ଼ା। ଆଉ ଶେଷରେ ସକାଳୁ ସକାଳୁ ଏକ ଦୋକାନ ଘର ଭିତରୁ ଉଭୟଙ୍କ ମୃତଦେହ ଉଦ୍ଧାର ହୋଇଛି। ପତ୍ନୀଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଥିବାବେଳେ ସ୍ୱାମୀଙ୍କ ମୃତଦେହ ଚଟାଣରେ ପଡ଼ିଛି, ତେଣୁ ଏହା ଆତ୍ମହତ୍ୟା ନା ହତ୍ୟା ତାହା ସ୍ପଷ୍ଟ ହୋଇପାରୁନି। ଏପରି ଏକ ହୃଦୟ ବିଦାରକ ଘଟଣା ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ଲଙ୍ଗଳେଶ୍ୱର ଅଞ୍ଚଳରେ ଘଟିଛି। ମୃତକ ଦ୍ୱୟ ହେଲେ ଦିଲୀପ ଦଳେ ଓ ତାଙ୍କ ପତ୍ନୀ ରଶ୍ମିତା ଦଳେ। ମୁଁ ଆମ ଦୋକାନରେ ଥିଲି, ଜଣେ କହିଲା ଗଲା ତମ ଭାଇ ମରିଗଲା। ମୁଁ କହିଲି କେମିତି କ'ଣ ହେଲା? ନା ନାହିଁ, ସେ ଘରେ ଶୋଇଛନ୍ତି ଦୁଇ ଜଣ ଯାକ, ଭାଇ ଭାଉଜ ମିଶିକି ମରିଗଲେ, ଏଇଠି ତୁ କ'ଣ କରୁଛୁ? ମୁଁ କହିଲି ସତ ନା ସତ କହିବାରୁ ଦୌଡ଼ିକି ଆସିଲୁ। ଜଣେ ଓହଳିଛି, ଜଣେ ଶୋଇଛି, ଆଉ ମୁଁ କହିପାରିବି ନା। ଆଜ୍ଞା, ଦୁଇ କୃଷି ମିତ୍ର ଥିଲେ, ଆଉ ସ୍ୱାମୀ ଦୋକାନ କରୁଥିଲେ। ସେ କହିବାର ଆମର କ'ଣ ଅଭାବ ଅଛି କି? ତମେ କ'ଣ ପାଇଁ ସେ ଚାକିରି କରୁଛ? ବାର ଦୁଆର ବୁଲୁଛ, ସେ କା ବିଲ ବାଡ଼ିକି ଯାଉଛ, ଚାକିରି କରନି? ସେ ଅଭିଯୋଗ କରୁଥିଲେ ଆଉ। ନାଇଁ, ହତ୍ୟା କରାହେଇନି, ତାଙ୍କେ ନିଜେ ନିଜେ ଦୁଇ ଜଣ ଯାକ ହତ୍ୟା ହେଇଛି। ତାଙ୍କେ ତିନି ଚାରି ଦିନ ସାର୍ ଡିଷ୍ଟର୍ଣ୍ଣ ବହୁତ, ସ୍ୱାମୀ ସ୍ତ୍ରୀ ଭିତରେ ଡିଷ୍ଟର୍ଣ୍ଣ ଥିଲେ। ତାପରେ ସାର୍ କାଲି ସେ ହସ ଖୁସିରେ ଆସିକି ଶୋଇଛନ୍ତି। ତାପରେ ସାର୍ ମୋର ଆଜି ରାକ୍ଷୀ ପୂର୍ଣ୍ଣିମା ବୋଲି ମୁଁ ସଙ୍ଗାତଙ୍କ ଝିଅ ମୋ ପୁଅ ହାତରେ ବାନ୍ଧିଥାନ୍ତା, ମୋ ଝିଅ ସଙ୍ଗାତଙ୍କ ପୁଅ ହାତରେ ରାକ୍ଷୀ ବାନ୍ଧିବା ପାଇଁ ମୁଁ ସାର୍ ତାଙ୍କ ପାଖକୁ ଆସିଥିଲି। ଆସିଲି ସାର୍, କବାଟ ବାଡ଼େଇଛି, କବାଟ ଦୁଇପଟ ସାର୍ ଲକ୍ ଥିଲା, କେହି ହେଲେ ଖୋଲିଲେନି କବାଟ। ତାପରେ ବି ସେ ଠିଆ ହେଇକି ବାହାରେ ଫୋନ୍ କରିଛି ଫୋନ୍ କରିବା ଭିତରେ ସାର୍ ମୋବାଇଲ୍ ରିଙ୍ଗ୍ ହେଇଛି, ଭିତରେ ରିଙ୍ଗ୍ ହେଇଛି। ତାପରେ ନ ଖୋଲିଲେ, ମୁଁ କହିଲି କେତେ ଶୋଇଛନ୍ତି ବୋଲି ମୁଁ ଦିଦିକି ଫୋନ୍ କଲି। ମୁଁ କହିଲି ଦିଦି କ'ଣ କୁଆଡ଼େ ଗଲେ? ଦିଦି ଫୋନ୍ ଉଠାଉନାହାନ୍ତି। ତାପରେ ସାର୍ ସେପଟେ ଯେମିତି ଗଳି କନେଲା ବେଳୁ ଇଏ ଓଳିକି ଠିଆ ହେଇଛନ୍ତି। ଆଉ ସାର୍ ସାଙ୍ଗେ ସାଙ୍ଗେ ମୁଁ ଦିଦିକି ଫୋନ୍ କଲି, ଦିଦି ତୁ ଯେଉଁଠି ଅଛୁ, ଯେତେ ଶୀଘ୍ର ଅଛୁ, ଏମିଡ଼ିଏଟ୍ଲି ତୁ ଆସ। ସାର୍ ମ୍ୟାଡ଼ାମ୍ କୃଷି ଭିତରେ ଚାକିରି କରୁଥିଲେ, ସିଏ ବାରମ୍ବାର ସଙ୍ଗାତ କହିବା କଥା ତୁମେ ଚାକିରି ଛାଡ଼, ମାନେ ଦୋକାନ ଇନକମ୍ ନହେଲେ ଏଇ ଜାଗା ବାଡ଼ି ପଡ଼ିଛି, ସେଇ ଇନକମ୍ରେ ଚଳ, ତୁମେ ବାହାରକୁ ଚାକିରି କରିବା ଜନ। ସେ କହିଲେ ମୁଁ ଛୋଟିଆ ଚାକିରିଟେ କରିଛି ମୋ ପିଲାମାନଙ୍କ ପାଇଁ, ମୁଁ କାହିଁ ଛାଡ଼ିବି? ଏଇଥିପାଇଁ ସାର୍ ତାଙ୍କର ସବୁବେଳେ ଡିଷ୍ଟର୍ଣ୍ଣ ଚାଲିଥାଏ। ଦିଲୀପ ଏକ ଚା ଦୋକାନ କରିଥିବା ବେଳେ ପତ୍ନୀ ରଶ୍ମିତା କୃଷି ମିତ୍ର ଭାବେ କାମ କରୁଥିଲେ। ଉଭୟଙ୍କର ଏକ ପୁଅ ଓ ଝିଅ ଥିବାବେଳେ ସେମାନେ ଅଜା ଘରେ ରହୁଥିଲେ। ତେବେ ରଶ୍ମିତାଙ୍କୁ ଚାକିରି ଛାଡ଼ିବାକୁ ଦିଲୀପ ବାଧ୍ୟ କରୁଥିବା ବେଳେ ରଶ୍ମିତା କିନ୍ତୁ ଅମଙ୍ଗ ହେଉଥିଲେ। ଏହାକୁ ନେଇ ଉଭୟ ପତିପତ୍ନୀଙ୍କ ମଧ୍ୟରେ ଗତ କିଛିଦିନ ହେବ ଗଣ୍ଡଗୋଳ ଲାଗି ରହୁଥିଲା। ଗତ ରାତିରେ ଉଭୟ ଲଙ୍ଗଳେଶ୍ୱର 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ନିଜ ଦୋକାନରେ ଶୋଇଥିଲେ। ମାତ୍ର ଆଜି ସକାଳୁ ସେମାନେ ନ ବାହାରିବାରୁ ସ୍ଥାନୀୟ ଲୋକେ ପୁଲିସକୁ ଖବର ଦେଇଥିଲେ। ପୁଲିସ ପହଞ୍ଚି କବାଟ ଭାଙ୍ଗି ଭିତରେ ରଶ୍ମିତାଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଓ ଦିଲୀପଙ୍କ ମୃତଦେହ ଚଟାଣରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ଉଭୟ ଆତ୍ମହତ୍ୟା କରିଛନ୍ତି ନା କେହି ହତ୍ୟା କରିଛି ଏବଂ ରଶ୍ମିତାଙ୍କୁ ଝୁଲାଇ ଦେଇଛି ତାହା ତ ତଦନ୍ତ ସାପେକ୍ଷ। ତେବେ ଉଭୟ ଯଦି ଆତ୍ମହତ୍ୟା କରିଛନ୍ତି, ତେବେ ଦିଲୀପ କିପରି ଆତ୍ମହତ୍ୟା କରିଛନ୍ତି ତାହା ବି ସନ୍ଦେହରେ। ପୁଲିସ ଦମ୍ପତିଙ୍କ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ତଦନ୍ତ ଆରମ୍ଭ କରିଛି। ଖଲିକୋଟରୁ ସିଲୁ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟ।